ସାର୍ଟି ପରିଚୟ ଦେବେ। ହଁ ସାର୍, କ'ଣ କାଲି ଘଟଣା ହେଲାଣି, କେତେ କ'ଣ ଚାଲିଛି? ଆଉ ଆମର ପଟାମୁଣ୍ଡି ଆଇଆଇ ସାର୍, ତାଙ୍କର ଷ୍ଟାଫ୍ ଏବଂ ଫାୟାର୍ ଷ୍ଟାଫ୍, ତହସିଲଦାର ପଟାମୁଣ୍ଡି ଏବଂ ଆମର ଫରେଷ୍ଟ ଷ୍ଟାଫ୍ ସବୁ ମିଶି ରାତିରେ ବି ଖୋଜାଖୋଜି କରୁଥିଲୁ। ତା'ର କୌଣସି ସନ୍ଧାନ ମିଳିନଥିଲା। ଆଜି ବି ସକାଳୁ ବର୍ତ୍ତମାନ ଫାୟାର୍ ଷ୍ଟାଫ୍ ଖୋଜୁଛନ୍ତି, ଏପର୍ଯ୍ୟନ୍ତ କିଛିଟା ଡେଡ଼ ବଡ଼ି ମିଳିନି। ସାର୍ ଆଉ କେତେ ଦିନ ଖୋଜାଲେ ଅପରେସନ୍ ଚାଲିବ? ହଁ, ଏବେ ଚାଲିଛି, ଅପରେସନ୍ ଚାଲିଛି, ଆଜି ଖୋଜାଖୋଜି ହେଉଛି। ସାର୍, ଏଇ ଏରିଆରେ ଚାରି ଚାରିଟା ମାନେ କି ଆକ୍ରମଣ କଲାଣି, କିନ୍ତୁ କ'ଣ ତା କୌଣସି ବାର ବାରଟା ନାହିଁ, ଗାଧୋଇବା ପାଇଁ ଗୋଟେ ଇଏ ନାହିଁ, ସୁରକ୍ଷିତ ପାଇଁ ଜାଗା ନାହିଁ? ଗାଧୁଆ ତୁଠ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, ଏବେ ବି ରିସେଣ୍ଟଲି ଆରମ୍ଭ କରିବୁ, ଏବେ ଏଇ ଅଗଷ୍ଟରେ ଆମେ ଆରମ୍ଭ କରିବୁ ଗାଧୁଆ ତୁଠ। ଯେଉଁ କିମିର ଯେଉଁ ଆକ୍ରମଣ କରୁଛି, ତା'ର ସରକାରୀ ସାହାଯ୍ୟ ଯେତେବେଳେ ହୋଇଥାଏ, ତା ଆଗକୁ ସରକାରୀ ସାହାଯ୍ୟ ମିଳିବ ବୋଲି ଜାଣିଛନ୍ତି ଏପଟ ଆଶା? ହଁ, ଡେଡ଼ ବଡ଼ି ମିଳିଲେ ତା 600,000 ଟଙ୍କା ମିଳୁଛି କୁମ୍ଭୀର, ଏବଂ ଯେକୌଣସି ୱାଇଲ୍ଡ ଆନିମଲ୍ ଦ୍ୱାରା ମରିଗଲେ 600,000 ଟଙ୍କା ମିଳିବ କମ୍ପେନ୍ସେସନ୍, ଏବଂ ଡେଡ଼ ବଡ଼ି ପାଇଲେ ସାଙ୍ଗେ ସାଙ୍ଗେ 10% ତା'ର ସୁବିଧା କରାହେଲି, 10% ମିଳିବ। ଡେଡ଼ ବଡ଼ି ମିଳିଲାନି ଯଦି କ'ଣ କରିବ ଆଜ୍ଞା? ସେ ମିଳିଲାନି ଯଦି ଆମର ତହସିଲଦାର ଅଛନ୍ତି, ଆଇଏଏସ୍ ସାର୍ ଅଛନ୍ତି, ସମସ୍ତଙ୍କ ରିପୋର୍ଟ ଦରକାର ପଡ଼ୁଛି ସେଇଟା କମ୍ପାନୀ ଇଏ ଅନଲାଇନ୍ରେ କରିବା ପାଇଁ, ତା ଭିତରେ ବିଚାର ହେଇକି ଯାହା ଯେମିତି ଅଫିସର ମାନେ ଡିସିସନ୍ ନେବେ ସେଟା ହିଁ ଫାଇନାଲ୍। ଆଗ ମହିଳା ବିଚାର ଦେବ, ଆଗ ମହିଳା, ଏଇଟା ଆମର କିମ୍ବଦନ୍ତୀ, ଆମ ଓଡ଼ିଆ ଜାତିଙ୍କର ପ୍ରଥମ ଲକ୍ଷଣ ଆଗ ମହିଳାକୁ ପାରିଟି, ଭଉଣୀ ଭାଇ ଭଉଣୀମାନଙ୍କୁ ଆଗ ପାରିଟି ଦେବ, ଭାଇମାନେ ପଛକୁ ଆସିବେ, ଏଇଟା ବଢ଼ିଆ ହେଇଛି ନା। ଆଉ ମଣିପୁର ଘଟଣାରେ ଇଣ୍ଡିଆ ଟିମ୍ଟା ନରେନ୍ଦ୍ର ମୋଦି ଇସ୍ତଫା ତମେ ଦେଇଦେବା କଥା, ଭାରତ ମାଟିରେ ଖାଲି ମାନେ ରାବଣ ସୀତାଙ୍କୁ ଧରି ପକେଇଲା ବୋଲି ତା ବଂଶ ଗଲା, ଖାଲି ଲୁଗା ଟିକେ ଭିଡ଼ିଦେଲା ଦୁର୍ଯ୍ୟୋଧନ, ପୁରା ଖତମ ପରିବାର ସହ ରାସ୍ତାରେ ଚଲେଇ ନଙ୍ଗଳା କରି ରେପ କରି, ଗୋଟେ ଫେରେ ସୋଲଜର ସ୍ତ୍ରୀ ସେ କହୁଛି ମୁଁ କାହିଁ କାରଗିଲରେ ଯୁଦ୍ଧ କଲି ଏ ଭାରତ ମାଟି ପାଇଁ, ମୋ ସ୍ତ୍ରୀକି ପ୍ରୋଟେକ୍ସନ୍ ଦେଇପାରିନି, ମୋ ସ୍ତ୍ରୀକି ନଙ୍ଗଳା କରି ରେପ କଲେ, କାନ୍ଦି କାନ୍ଦି କହୁଛି ନରେନ୍ଦ୍ର ଇସ୍ତଫା ଦେଇଦେ, ତମେ ଜମା ରହିବା କଥା ନୁହଁ। ଆଉ ସେ ସାହାଟା ତ କ୍ରିମିନାଲ୍ ତ, ସେ ଇସ୍ତଫା ଦେଲେ କେତେ ନ ଦେଲେ କେତେ, ଯୋଉ ତେଣୁ ଇଣ୍ଡିଆ ଟିମ୍ ଯାଇଛି ବୁଲିବାକୁ, ସେ ଗଲେ କଣ ହବ, ଏଇନା ମେଜରିଟି ଅଛନ୍ତି, ଆଉ 700 ଟଙ୍କାର ମାନେ 36 କାହୁଁଛି, 700,000 ଟଙ୍କାର ମାନେ 7। ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାମୂଳ ଗ୍ରାମ ପଞ୍ଚାୟତର ବିଶିଷ୍ଟ ସଂଗ୍ରାମୀ ସମାଜସେବୀ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଅଧ୍ୟକ୍ଷ ଏବଂ କୃଷକ ଭାଇଙ୍କ ନେତା ସାରା ଓଡ଼ିଶାର ସହିତ ଯାଜପୁର ଜିଲ୍ଲାରେ ସୁପରିଚିତ ଅଧୀର କୁମାର ଜେନା ଗତକାଲି ବିଜେପିରୁ ଇସ୍ତଫା ଦେଇ ନିଜ ବାସଭବନ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରେସ୍ ବିବୃତି ପ୍ରଦାନ କରିଛନ୍ତି। ଆଣ୍ଟି କ୍ରାଇମ୍ କରପ୍ସନ୍ର ନ୍ୟାସନାଲ୍ ପ୍ରେସିଡେଣ୍ଟ ରହିଛି, ବିଜେପିରେ ମୁଁ ଆକ୍ଟିଭ୍ ମେମ୍ବର ଥିଲି ଏବଂ ଏ ଅଞ୍ଚଳରେ ନେତୃତ୍ୱ ମଧ୍ୟ ନେଉଥିଲି ବିଭିନ୍ନ ପ୍ରସଙ୍ଗରେ। ମୁଁ ଇସ୍ତଫା ଦେଲି ଯେଉଁ ମନୋମୁଖୀ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଏବଂ ଯେଉଁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବିଜେପି ଆଜି ଡୁବିବାକୁ ପଡ଼ୁଛି, କାରଣ ସେମାନେ ଲୋକମାନଙ୍କର ଭାବାବେଗକୁ ସମ୍ମାନ ଦେଉନାହାନ୍ତି, ସେମାନେ ମନୋମୁଖୀ କେତେକ ମୁଷ୍ଟିମେୟ ଲୋକ, କେତେକ ଦଲାଲ ଯେଉଁମାନେ ଖଡ଼ି ଚୋରି କରିଛନ୍ତି, କୌଣସି କଣ୍ଟ୍ରାକ୍ଟରି ଚୋରି କାମ କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ଯେଉଁମାନେ ପାହାଡ଼କୁ ଲୁଟ୍ କରୁଛନ୍ତି ଏବଂ ପାହାଡ଼ରେ ଚାନ୍ଦା ଆଣୁଛନ୍ତି ଏବଂ ଧର୍ମଶାଳାକୁ କ୍ଷତବିକ୍ଷତ କରୁଛନ୍ତି, ସେହିଭଳି ନେତୃମଣ୍ଡଳୀକି ସେ ଦାୟିତ୍ୱ ଦେଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ବାସ୍ତବବାଦୀ, ଯେଉଁମାନେ ବିଭିନ୍ନ ଇସ୍ୟୁକୁ ନେଇ ସ୍ୱଚ୍ଛତାର ସହିତ ସାଲିସବିହୀନ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ସେ ଅଣଦେଖା କରୁଛନ୍ତି। ଆଗାମୀ ଦିନରେ ପଦକ୍ଷେପ, ମୁଁ କୃଷକମାନଙ୍କ ପ୍ରସଙ୍ଗକୁ ମୁଁ ମୁଖ୍ୟତଃ ବେଶୀ ଗୁରୁତ୍ୱ ଦିଏ, କାରଣ ସମାଜରେ କୃଷକ ହେଉଛନ୍ତି ଦୁସ୍ଥ ଏବଂ ଅବହେଳିତ, ସେହି ବର୍ଗ ଲୋକଙ୍କର ଭାଗ ହେଉଛି 80%-90%। ସେମାନେ ଯେତେବେଳେ ଆଜି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନା ସରକାର ନା ରାଜ୍ୟ ପ୍ରଶାସନ କି ଏ ଅଞ୍ଚଳର ଯେଉଁମାନେ ପ୍ରତିନିଧି ରହିଛନ୍ତି, ଯେଉଁମାନେ ପ୍ରତିପତ୍ତିଶାଳୀ ବିଜେଡ଼ିର ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସେମାନଙ୍କୁ ହେୟଜ୍ଞାନ କରୁଛନ୍ତି, ସେମାନଙ୍କ ପ୍ରତି 1% ସେମାନଙ୍କ ପ୍ରତି ସମ୍ମାନ ନାହିଁ, ଯେଉଁଥିପାଇଁ
ସେମାନେ ଆଜି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାନା ଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ଆପଣ ଦେଖିଥିବେ ଆଜି ବିଜେଡିର ପାର୍ଟି ଅଫିସ ହୋଇଯାଇଛି। ଗରିବ ଲୋକ ନ୍ୟାୟ ପାଉନାହାନ୍ତି। ସର୍ବସାଧାରଣ ଲୋକ ବ୍ଲକକୁ ଗଲେ ସେମାନଙ୍କ ଚାଉଳକୁ ହଡ଼ପ କରୁଛନ୍ତି। ଆଗାମୀ ଦିନରେ ବିଭିନ୍ନ ପ୍ରସଙ୍ଗ ରହିଛି ଅଞ୍ଚଳର ଆପଣଙ୍କର। ଶ୍ରୀ ଜେନା କହିଛନ୍ତି ଏମିତି କିଛି ଦଳୀୟ କନ୍ଦଳ ଦେଖିବାକୁ ମିଳିଛି। ବିଜେପି ଏବଂ ଓଡ଼ିଶା ବିଜେପି କାହା ବାପା ପୈତୃକ ସମ୍ପତ୍ତି ନୁହେଁ, ମନମୁଖୀ ଶାସନ ଚଳାଇବ। ମନମୋହନ ସାମଲ ମୋତେ କହିଲେ ତୁମେ ଆକ୍ଟିଭ ମେମ୍ବର ପଦରୁ ଇସ୍ତଫା ଦିଅ, ମୁଁ ତୁମକୁ ଦଳରେ ଭଲ ପଦବୀରେ ରଖିଦେବି। ଓଡ଼ିଶା ବିଜେପି ବଡ଼ ବଡ଼ ମୁଷ୍ଟିମେୟ ରାଜନେତାଙ୍କ ମନମୁଖୀ କାର୍ଯ୍ୟକଳାପ ଦେଖି ମୁଁ ଓଡ଼ିଶା ବିଜେପିରୁ ଇସ୍ତଫା ଦେଲି। ଆଗକୁ କେଉଁ ଦଳରେ ସାମିଲ ହେବି ତାହା କୃଷକ ଏବଂ ଖଟିଖିଆ ମଜୁରିଆ ଯାହା କହିବେ ମୁଁ ସେହି ଦଳରେ ସାମିଲ ହେବି ବୋଲି ଶ୍ରୀ ଜେନା ପ୍ରେସ୍ ମିଟ୍ରେ କହିଛନ୍ତି। ସମର୍ଥକଙ୍କ ଗହଣରେ ଭାବବିହ୍ୱଳ ହୋଇ ଜିଲ୍ଲାର ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ ଆମ୍ ଟିଭି। ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ସତନାମନ ବି କରୁଛି। ଆଜି ଏକ ଐତିହାସିକ ଡ୍ରାଇଭରମାନଙ୍କ ପାଇଁ ଯେଉଁ ସନ୍ଦେଶ ରଖିଛନ୍ତି ଏହା ଏକ ଐତିହାସିକ ସନ୍ଦେଶ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଜି ଆମେ ଆଲୋଚନା ତତ୍ସଙ୍ଗେ ଆମର ଯିଏ ଅଛନ୍ତି ସାଂଗଠନିକ ସମ୍ପାଦକ ବିଜେଡିର ସାଂଗଠନିକ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ ପ୍ରକାଶ ଦାସଙ୍କୁ ବି ମଧ୍ୟ ଆମେ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ବି ସତନାମନ କରୁଛୁ ଯେ ତାଙ୍କ ପ୍ରୟାସରେ ଆଜି ଡ୍ରାଇଭର ଏକତା ମହାମଞ୍ଚର କିଛି ସ୍ଥିତି ହୋଇଛି ଏବଂ ଓଡ଼ିଶାର ଡ୍ରାଇଭର ଅଗଣିତ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଏକ କଲ୍ୟାଣ ବୋର୍ଡ ମାଧ୍ୟମରେ ଗଠନ କରାଯାଇଅଛି। କଲ୍ୟାଣ ବୋର୍ଡର ଯିଏ ଅଛନ୍ତି ମାନ୍ୟବର ବିଧାୟିକା ଝାରସୁଗୁଡ଼ାର ଦୀପାଲି ଦାସ ମ୍ୟାଡ଼ାମ ସେ ଅଛନ୍ତି ବୋର୍ଡର ଜଣେ ସଦସ୍ୟ। ଏଠି ବୋର୍ଡର ଯିଏ ଅଛନ୍ତି ଚେୟାରପର୍ସନ ଭାବେ ରଖାଯାଇଛି ଯାହା ଆମେ ପତ୍ର ମାଧ୍ୟମରେ ଜାଣିଛୁ ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଟ୍ରାନ୍ସପୋର୍ଟ ବିଭାଗର ଟୁକୁନି ସାହୁ ମ୍ୟାଡ଼ାମ ଅଛନ୍ତି। କିନ୍ତୁ ଏ ବୋର୍ଡ ମେମ୍ବର ଅଛନ୍ତି ବିଧାୟିକା ମ୍ୟାଡ଼ାମ ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ କାଲି କାହିଁକିନା ଆମ ସଂଗଠନ ତରଫରୁ କିଛି ନେତୃତ୍ୱ ନେଉଥିବା ବ୍ୟକ୍ତି ବି ସେ ଝାରସୁଗୁଡ଼ାରେ ଯାଇ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିଲା ପରେ ସେ ଦାସ ମ୍ୟାଡ଼ାମ ଆମକୁ ସହମତି ପ୍ରକାଶ କରିଥିଲେ ଯେ ମୁଁ ଯିବି ଆପଣମାନଙ୍କ ସହିତ ଆଲୋଚନା କରି ଫେରିବି। କିନ୍ତୁ ସେ ଆସିଲେ ଆମ ସହିତ ବିଶେଷ ଭାବେ ଆଲୋଚନା କଲେ ଏବଂ ବବିଦା ସ୍ତ୍ରୀ ଥିଲେ ଅନ୍ୟାନ୍ୟ ସାଂଗଠନିକ ଦାୟିତ୍ୱରେ ଥିବା ନେତୃତ୍ୱ ମଣ୍ଡଳୀ ଥିଲେ ସମସ୍ତ ସହିତ ଆଲୋଚନା ହେଲା ଏବଂ ଯାହା ବି ଆଲୋଚନା ହେବା ଏକ ସକାରାତ୍ମକ ଆଲୋଚନା ହୋଇଛି। ନିଷ୍ପତ୍ତି ହେଲା ଯେ ଏଠି ଗୋଟେ ବୋର୍ଡ ଗଠନ କରାଯାଇଛି। ଯେହେତୁ ଏଠି ବୋର୍ଡର ଏଠି ଅଛନ୍ତି କିଛି ସଚିବ ଅଛନ୍ତି ପାଞ୍ଚ ସାତ ଜଣ ସଚିବ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି ବିଧାୟକ ଦୁଇ ଜଣ ଅଛନ୍ତି ମନ୍ତ୍ରୀ ଜଣେ ଅଛନ୍ତି ଏବଂ ପ୍ରତ୍ୟେକ ସଂଗଠନର କିଛି ନେତୃତ୍ୱ ନେଉଥିବା ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସେ ଅଗଷ୍ଟ ଫାର୍ଷ୍ଟ ୱିକ୍ର ସେକେଣ୍ଡ ୱିକ୍ରେ ଚିଠି ମାଧ୍ୟମରେ ଜଣାଇବେ ପ୍ରତ୍ୟେକ ସଂଗଠନ ଯେଉଁ ନେତୃତ୍ୱ ନେଉଛନ୍ତି ନେତୃତ୍ୱ ନେଉଥିବା ପ୍ରେସିଡେଣ୍ଟ ମାନଙ୍କ ପାଖକୁ ଚିଠି ମାଧ୍ୟମରେ ଜଣାଇବେ ଏବଂ ସେ ଚିଠି ଆସିଲା ପରେ ସେ ଫାର୍ଷ୍ଟ ୱିକ୍ର ସେକେଣ୍ଡ ୱିକ୍ରେ ଏହା ବିଧି ବ୍ୟବସ୍ଥା ଆଣିବେ ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ହେଉ କଲ୍ୟାଣ ବୋର୍ଡ ଗଠନ ହେଉ କେମିତି କ'ଣ କରାଯିବ ତାର ବିଧି ବ୍ୟବସ୍ଥା କରାଯିବ କଲ୍ୟାଣ ବୋର୍ଡ ମାଧ୍ୟମରେ। 31,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବଲାଙ୍ଗୀର ଡିପିସି ଅଫିସର ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ ପଦାଂଶିକଙ୍କ ବିଲ୍ ଆଡଜଷ୍ଟ ପାଇଁ ଲାଞ୍ଚ ନେଉଥିଲେ। ପୁଷ୍ପାଙ୍ଗିନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି। ସତରେ ସବୁବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହୁଛି କନ୍ଧମାଳ ଜିଲ୍ଲା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଇକିଆ ଶିଶୁ ମନ୍ଦିର ଓ କନଭେଣ୍ଟ ସ୍କୁଲ ସାମ୍ନାରେ। ଭଲକି ଦେଖନ୍ତୁ ଦର୍ଶକ ବନ୍ଧୁ ଏ ଦୃଶ୍ୟକୁ। ଯେଉଁ ରାସ୍ତା ଦେଇ କୋମଳମତୀ ଶିଶୁମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସନ୍ତି, ଏବେ ସେହି ରାସ୍ତା ପାଲଟିଛି ମରଣଯୋଦ୍ଧା। ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ମଝିରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ଘଟଣାର ପ୍ରକାଶ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଶିଶୁ ମନ୍ଦିର ଓ କନଭେଣ୍ଟ ସ୍କୁଲ ସାମ୍ନାରେ ରାସ୍ତାରେ ବିରାଟ ବଡ଼ ପୋଖରୀ ହୋଇ ବର୍ଷା ପାଣି ରହିଯାଇଛି। ସ୍କୁଲ ଛାତ୍ରଛାତ୍ରୀ ପିଲାମାନଙ୍କ ଯିବା ଆସିବାରେ ସମସ୍ୟା ଭୋଗିବାକୁ ପଡ଼ୁଛି। ଏହି ରାସ୍ତା ଦେଇ ଦିନକୁ ଶହ ଶହ ଲୋକ ଯାତାୟତ କରନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଜନସାଧାରଣ ଜନତା ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ରାସ୍ତାରେ ଯାତାୟତ ନାହିଁ ନଥିବା ସମ୍ମୁଖୀନ ହେଉଥିବାର
ଦେଖିବାକୁ ମିଳିଛି। ଗାଡ଼ି ମଟର ଗମନାଗମନ କଥା ନ କହିବା ଭଲ। ଦୁଃଖର ବିଷୟ ଏହା ଯେ ଦୀର୍ଘ ଦିନରୁ ରାସ୍ତା ଖରାପ ଥିଲେ ମଧ୍ୟ ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆନ୍ଦୋଳନ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ ଆମ୍ ଟିଭି। ଏମିତି ବି ମା ଅଛନ୍ତି ଏ ସଭ୍ୟ ସମାଜରେ, ସାମାନ୍ୟ ପଇସା ପାଇଁ ଶେଷରେ ପର ହାତରେ ବିକିଦେଲେ ନିଜ ଜନ୍ମିତ ଶିଶୁ ପୁତ୍ରକୁ। ବଲାଙ୍ଗୀର ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2,50,000 ଟଙ୍କା ନେଇକରି ତାର ମାନେ ସାକ୍ଷୀ ପତ୍ର କରିକିରି ଲେଖାପଢା କରିକିରି ଦେଇଛ ବୋଲି କହୁଛନ୍ତି। ଗର୍ଭବତୀ ମହିଳାଙ୍କ ପେଟରେ ଶିଶୁ ଥିବାବେଳେ ହୋଇଥିଲା ଡିଲ୍। ଶିଶୁ ଜନ୍ମ ହେବା ପୂର୍ବରୁ 2,50,000 ଟଙ୍କାରେ ନିଜ ଜନ୍ମିତ ପୁଅକୁ ପର ହାତକୁ ଟେକି ଦେଇଥିଲା ମା। ସୂଚନା ଅନୁଯାୟୀ ଗତ 5 ଦିନ ତଳେ ଟିଟିଲାଗଡ଼ସ୍ଥିତ 12 ନମ୍ବର ୱାର୍ଡ ନିବାସୀ ସନ୍ତୋଷ ପଟେଲ ଓ ତାଙ୍କ ସ୍ତ୍ରୀ ପୁଷ୍ପାଙ୍କ ପୂର୍ବରୁ 3ଟି ସନ୍ତାନ ଥିବା ଓ ଧାର କରଜରେ ବୁଡ଼ି ରହିବା ସହ ଗ୍ରୁପ ଋଣ ଅର୍ଥ ପରିଶୋଧ କରିବା ପାଇଁ ଅନ୍ୟ ହାତକୁ ଟେକି ଦେଇଥିଲା ମା। ଏଭଳି ଘଟଣା ନଜରକୁ ଆସିଥିବା ବେଳେ ଏବେ ଏନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। 3ଟି ସନ୍ତାନକୁ ପାଳିବା ପାଇଁ ଅସମର୍ଥ ଥିବା ଯୋଗୁଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଟିଟିଲାଗଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବା ପରେ ଜନ୍ମିତ ଶିଶୁ ପୁତ୍ରକୁ ନଗଦ 2,50,000 ଟଙ୍କା ନେଇ ଜନ୍ମ ହେବା 4 ଦିନ ପରେ ଦେଇଥିଲେ। ଶିଶୁ ପୁତ୍ରକୁ ଉକ୍ତ ମା ନିଜ ଇଚ୍ଛାରେ ସେ ଅନ୍ୟ ଲୋକଙ୍କୁ ଦେଇଛି ବୋଲି ପ୍ରକାଶ କରିବା ସହ କିଏ ନେଲା, ବର୍ତ୍ତମାନ କେଉଁଠି ଅଛି ସେ ନେଇ ସେ କିଛି ନ ଜାଣିବା ପ୍ରକାଶ କରିଛନ୍ତି। ରାୟପୁରରୁ ପରିବା ବ୍ୟବସାୟ ପାଇଁ ଟିଟିଲାଗଡ଼ ହାଟପଦା ବଜାରକୁ ଆସିଥିବା ଜଣେ ଯୁବକ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ଜଣାପଡ଼ିଛି। ସ୍ଥାନୀୟ ଆଶାକର୍ମୀ ଶିଶୁର ଜନନୀ ସୁରକ୍ଷା କାର୍ଡ ସହ ଉକ୍ତ ଅଜଣା ଲୋକ ଶିଶୁପୁତ୍ର ନେଇଥିବା କହିଛନ୍ତି। ମା କ୍ଷୀର ଅମୃତ ହୋଇଥିବା ବେଳେ ସେଥିରୁ ବଞ୍ଚିତ ଜନ୍ମିତ ଶିଶୁ ମାତ୍ର 4 ଦିନ ପରେ ଅନ୍ୟ ହାତରେ ଟେକି ଦେଇଥିବା ବେଳେ ଉକ୍ତ ଶିଶୁ କେଉଁଠି ଅଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ଆର୍ଥିକ ସ୍ଥିତି ଯୋଗୁଁ ବାଧ୍ୟ ହୋଇ ଏ ବିକ୍ରି ହୋଇଥିବା ଶିଶୁକୁ ଠାବ କରିବା ସହ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଆଜିର ଦିନରେ ରାଜ୍ୟ ସରକାରର ଜଙ୍ଗଲ ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ରାଜ୍ୟରେ ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। 2ଟି ପର୍ଯ୍ୟାୟରେ ପ୍ରାୟ 1.5 ମାସ ଧରି ଚାଲିବ ଗଣନା କାର୍ଯ୍ୟ। ଟ୍ରାନଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ଗଣନା। ବାଘ ଗଣନା ନେଇ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ବର୍ତ୍ତମାନ ବଡ଼ ଖବର। ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ ବୋମା ମାଡ଼। ଠିକା କାମକୁ କେନ୍ଦ୍ର କରି 2ଟି ସ୍ଥାନରେ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ବିରିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଦଣ୍ଡିର ଗାଁରେ ବୋମା ମାଡ଼ ଘଟିଛି। ଶୁକ୍ରବାର ବିଳମ୍ବିତ ରାତିରେ ଠିକା କାମକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଡକ୍ଟର ଜ୍ୟୋତିଶ୍ରୀ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ ଆମ୍ ଟିଭି।
ଆଜି ବିଶ୍ୱ ବାଘ୍ର ଦିବସ। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା। ଏଥିରେ ପ୍ରାୟ 15 ଫୁଟ ଲମ୍ବର ଏକ କଲରା ପତରିଆ ବାଘର କଳାକୃତିକୁ ଅତି ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ଆଜିର ଏହି ବାଲୁକା କୃତି ପ୍ରଦର୍ଶନୀର ବିଷୟବସ୍ତୁ ରଖିଛନ୍ତି ସେଭ୍ ୟୁଜ୍ ଟୁ ସେଭ୍ ଦ ଏନ୍ଭାରମେଣ୍ଟ। ଏହି ବାଲୁକା କୃତି ପ୍ରଦର୍ଶନୀରେ ବିଶେଷ କରି ପରିବେଶର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଦୁର୍ଯ୍ୟୋଧନ ସାହୁ, ଷ୍ଟେଟ୍ ଏଜୁକେଟିଭ ମେମ୍ବର ଭାଜପା। ହଁ ଆଜ୍ଞା, କହିବେ 2024 ଆଗାମୀ ନିର୍ବାଚନ ପାଇଁ ସରକାର ବଦଳିବା କରିବେ ନା ସିଭିଆଲ ସରକାର ଫେର ଆସିବ? ସରକାର ବଦଳିବ, 100% ସରକାର ବଦଳିବ। ବିଜେପି ଓଡ଼ିଶାରେ ସରକାର କରିବ। ଯେଉଁ ଚୋର ଟାଉଟର ଦଲାଲ ମାନଙ୍କର ଯେଉଁ ରାଜ ଚାଲିଛି ତାର ସମାପ୍ତ ହେବ। ଜନସାଧାରଣ ଜାଗରଣ ହେଲେଣି, ଜନସାଧାରଣ ବୁଝି ସାରିଲେଣି। ଜନସାଧାରଣ ମଦ ମାଂସ ଟଙ୍କାକୁ ବିରୋଧ କରୁଛନ୍ତି ଗାଁ ଗହଳିରେ, ତେଣୁ ସରକାର ନିଶ୍ଚୟ ବଦଳିବ। ଏଥିରେ ସ୍ଥିର ଆପଣମାନେ ରୁହନ୍ତୁ, ସରକାର ବଦଳିବ। ମୋ ପାଖରେ ଯାହା ଖବର ଅଛି, ରାଜ୍ୟରେ 50-60 ଷ୍ଟାଣ୍ଡିଂ MLA ସେମାନେ BJDରୁ ଟିକେଟ୍ ପାଉନାହାନ୍ତି, ସେମାନେ ବିରୋଧ କରିବେ, ଦଳ ଶୀଘ୍ର ଭାଙ୍ଗିଯିବ ତାଙ୍କର। ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଦଳ ଭାଙ୍ଗିଯାଉଛି, BJD ଭାଙ୍ଗିଯାଉଛି। ଏଠି BJP ସରକାର ଆସିବ, ମନମୋହନ ସାମଲ ନେତୃତ୍ୱରେ ଏଠି ସରକାର ଆସିବ, ଏଠି ସରକାର ଆସିବ। ଆଜ୍ଞା କହିବେ କ'ଣ, କାହିଁକି ରାଜ୍ୟ ସରକାର ଆପଣ ବଦଳିଛନ୍ତି? ରାଜ୍ୟ ସରକାର ତ ସବୁ ଜିନିଷ କରୁଛନ୍ତି, ସେ ତାଙ୍କ କହିବା କଥା ଜନ୍ମ କର୍ତ୍ତୃ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଉଛନ୍ତି, ଆପଣ ସେ ବିଷୟରେ କାହିଁକି ବଦଳିବା ପାଇଁ ଚାହୁଁଛନ୍ତି? ଏତେ ଗୋଟେ ଲମ୍ବା ଇତିହାସ, ଏହାକୁ କହିହେବନି, କିନ୍ତୁ ଆପଣ ଜାଣିଛନ୍ତି ଯେ ହିଟଲର କହିଥିଲେ ଯେ ଲୋକମାନଙ୍କୁ ଏତେ ମାଗଣା ଦିଅ ବଞ୍ଚିବା ପାଇଁ, ଏମିତି ଜିନିଷ କର ବଞ୍ଚିବା ପାଇଁ, ସେ ସରକାରକୁ ଯେ ଭଲ ସରକାର ବୋଲି ମାନିବେ, ଯେ ତାଙ୍କର ଖାଦ୍ୟପେୟଟେ କୌଣସି ପ୍ରକାର ହେବା ଦରକାର। ଆଜିକା ଦିନରେ ମୁଁ କହୁଛି, ଚ୍ୟାଲେଞ୍ଜ କରୁଛି, ଆପଣ ବଜାନ୍ତୁ, ମିଡ଼ିଆ ମାଧ୍ୟମରେ କରନ୍ତୁ, କୌଣସି BJD ନେତା MLAକୁ ବାଦ ଦେଲେ ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ଦମ ଅଛି ଗୋଟେ କନେଷ୍ଟେବଳ ବଦଳେଇ ପାରିବେ, ତାଙ୍କର ଦମ ଅଛି ଗୋଟେ ବ୍ଲକର ପିଅନ ବଦଳେଇ ପାରିବେ। ସେମାନେ ପାଦ ଚଟୁଛନ୍ତି, କିଛି ପଇସା ଖାଉଛନ୍ତି, କଣ୍ଟାଟି କରୁଛନ୍ତି, ଏଇଟା କ'ଣ ରାଜନୀତି? ଧିକ ସେ BJDରେ ରାଜନୀତି କରିବା, ଯେଉଁମାନେ BJDରେ ରାଜନୀତି କରୁଛନ୍ତି ଧିକ ତାଙ୍କୁ, ସେମାନେ ଆତ୍ମହତ୍ୟା କରିବା ଦରକାର। ସରକାର ଗଭର୍ଣ୍ଣମେଣ୍ଟ ଅର୍ଥ, ଡେମୋକ୍ରାସି ଅର୍ଥ, ବାଇ ଦ ପିପୁଲ, ଅଫ୍ ଦ ପିପୁଲ, ଫର୍ ଦ ପିପୁଲ। କିନ୍ତୁ ଆଜିକା ଦିନରେ କ'ଣ ହେଇଛି ଓଡ଼ିଶାରେ? ବାଇ ଦ ଅଫିସର, ଫର୍ ଦ ଅଫିସର, ଅଫ୍ ଦ ଅଫିସର, ଅଫିସରମାନଙ୍କ ପାଇଁ, ଅଫିସରମାନଙ୍କ ଦ୍ୱାରା, ଅଫିସରମାନଙ୍କର ସରକାର ଚାଲିଛି। ଏଠି IIC ଶାସନ କରୁଛି, ଏଠି ତହସିଲଦାର ଶାସନ କରୁଛି, ଏଠି କଲେକ୍ଟର ଶାସନ କରୁଛି। ଏ ନିର୍ଲଜ୍ଜ ଯେଉଁମାନେ BJDକୁ କହୁଛନ୍ତି ଆମେ BJD ବାଲା, ତୁଙ୍ଗ ନେତା, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ଏଇଟା ବ୍ଲକ ଚେୟାରମ୍ୟାନ ମୁଁ ପଚାରୁଛି ପ୍ରଶ୍ନ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ, ଗୋଟା ତୁମ ବ୍ଲକର ପିଅନ୍ଟା ଚେଞ୍ଜ କଲା? ଦମ ଅଛି? ମୁଁ DRDR ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଗୋଟା କହିଲେ ଗୋଟା କ୍ଲର୍କକୁ ଟ୍ରାନ୍ସଫର କରିପାରିବେ? ଦମ ଅଛି? ତେଣୁ ଲଜ୍ଜା ଲାଗୁଛି, ଆମେ ଭଲରେ ଅଛୁ ଯେ ଏଇଭଳି ବାଜେ ସରକାର ଆମେ ନାହୁଁ, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ପାଇଁ ଲଢ଼ୁଛୁ, ଆମେ କାମ କରୁଛୁ। BJP ସରକାର ଆସୁ କିମ୍ବା ନ ଆସୁ, ଆମେ ଆତ୍ମସନ୍ତୋଷ ଅଛି, ଆମ ଦଳରେ କାମ କରୁଛୁ, ଆମେ କାହାର ଚାକର ବାକର ନୁହଁ। କିନ୍ତୁ ଯେଉଁମାନେ BJDରେ କାମ କରୁଛନ୍ତି, ନବୀନ ପଟ୍ଟନାୟକ ଚାକର, ସେମାନେ ସେମାନେ ଚାକର, ବିଜୁ ଜନତା ଦଳ ତାର ମାଲିକ ହେଉଛି, ତାର ମାଲିକ ହେଉଛି ନବୀନ ପଟ୍ଟନାୟକ, ଏମାନେ ସବୁ ଚାକର ବାକର। କିଏ ଏମଏଲଟା ହେଇଗଲା, କ'ଣ ବଡ଼ ରାଜନେତା ହେଇଗଲା, କ'ଣ ମନ୍ତ୍ରୀର କ୍ଷମତା ଅଛି? ମନ୍ତ୍ରୀ ବା ଯେତେବେଳେ ସଚିବ ଆସୁଛି, ଯେତେବେଳେ ସଚିବ ଆସୁଛି, ଆମେ ଥିଲୁ, ଆମେ ଅତୀତରେ ସରକାରରେ ଥିଲୁ, ଯେତେବେଳେ ମନ୍ତ୍ରୀ ଆସୁଥିଲେ ସଚିବମାନେ ତଦାରଖ କରୁଥିଲେ କେଉଁଠି ମାଇକ୍ଟା ଠିକ୍ ରହିବ, କେଉଁଠି ପେଣ୍ଡାଲ୍ଟା ଠିକ୍ ରହିବ, କେଉଁଠି ଅଡ଼ିଆନ୍ସ ବସିବେ, ଏକଥା ସଚିବଙ୍କର କାମ। କିନ୍ତୁ ଆଜି କ'ଣ ହେଉଛି, ନିର୍ଲଜ୍ଜ BJDର ନେତାମାନେ ଯେଉଁମାନେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଧିକ ତାଙ୍କର ମନ୍ତ୍ରୀ ପଦକୁ,
ଠିକ୍ ତାଙ୍କର ବିଜେଡି ଏମଏଲଏକୁ ସେମାନେ କ'ଣ କରୁଛନ୍ତି ନା ସଚିବ ଗୋଟା ଯିଏ ସରକାର ଚାକର ଯିଏ ଜନସାଧାରଣ ଚାକର ସିଏ ଆସିବ କ'ଣ କରୁଛନ୍ତି ନା ତାଙ୍କ ପାଇଁ ପେଣ୍ଡାଲ ବାନ୍ଧୁଛନ୍ତି ତାଙ୍କ ପାଇଁ ଚେୟାର ପକାଉଛନ୍ତି ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି ଠିକ୍ ଠିକ୍ ସେମିତିଆ ବିଧାୟକ ହେବା ଉଚିତ ନୁହଁ ମନ୍ତ୍ରୀ ପଦ ଠିକ୍ ମନ୍ତ୍ରୀ ପଦ ଯଦି ମୁଁ ଅଛି ମୁଁ ସାଧାରଣ ଲୋକ ମୋତେ ମୁଁ ସାଧାରଣ ଲୋକ ବିଜେପିରେ କାମ କରୁଛି ବିଜେପି ଏଇଥିପାଇଁ ବିଜେପି କାଟୁଛି ବିଜେପି ହିନ୍ଦୁତ୍ୱ ପାଇଁ କାମ କରୁଛି ମୁଁ ସେଥିପାଇଁ ବିଜେପିରେ କାମ କରୁଛି ଅଲଗା କଥା କିନ୍ତୁ ମୋତେ ଯଦି ଆଜି ମନ୍ତ୍ରୀ ଏଇ ଦଳର ମନ୍ତ୍ରୀ ପଦ ଅଫର୍ କରାଯାଏ ମୁଁ ସାଧାରଣ ଲୋକ ବାରମ୍ବାର କହୁଛି ମୁଁ ସାଧାରଣ କାର୍ଯ୍ୟକର୍ତ୍ତାଟି ମୋତେ ଯଦି ମନ୍ତ୍ରୀ ପଦ ବିଜେଡ଼ିରେ ଅଫର୍ କରାଯାଏ ମୁଁ ତାକୁ ତା ସେ ମନ୍ତ୍ରୀ ପଦ ଉପରେ ଏକ କରିଦେବି ମନ୍ତ୍ରୀ ପଦ ନେବିନି ଠିକ୍ ଠିକ୍ ସଚିବ ଆସିବ ମୁଁ ତାହେଲେ କାମ କରିବି ଯିଏ ଜନସାଧାରଣ ଚାକର ସିଏ ଆସିବ ମୁଁ ତା ପାଇଁ କାମ କରିବି ମଞ୍ଚ ବାନ୍ଧିବି ଠିକ୍ ସେ କାମ ସେ ମନ୍ତ୍ରୀ ପଦ ଠିକ୍ ସେ ଏମଏଲଏ ରହିବା ପଦ ଠିକ୍ ଆପଣମାନେ ଅନୁଭବ କରିଥିଲେ ଏ ମନ୍ତ୍ରୀମାନେ କ'ଣ କରୁଛନ୍ତି କହିବେ ଯେ ଫାଇଭ ସଚିବ ଯେଉଁ ହେଲିକପ୍ଟର ଉଡ଼ୁଛି ଯେ ଯେଉଁଟା ପଡ଼ା ସଚିବ ହେଲିକପ୍ଟର ଯାଉଛି ତାର ଖର୍ଚ୍ଚ ଧାରଣ କେମିତି ଯାଉଛି ବର୍ତ୍ତମାନ ସେ ଆଗକୁ 24 କି ସେ ମୁଖ୍ୟମନ୍ତ୍ରୀ ହେବାକୁ ସୂଚନା ମିଳୁଛି କି ନାଇଁ ମୁଖ୍ୟମନ୍ତ୍ରୀ ତାକୁ ଜନସାଧାରଣ କରିବେ ନାହିଁ ସେ କୌଣସି ଜାଗାରେ ୱାର୍ଡ ମେମ୍ବର ବି ଜିତିପାରିବ ନାହିଁ କ୍ଷମତା ଅଛି ବୁଲୁଛି ତା ଏବଂ ନବୀନ ପଟ୍ଟନାୟକ ପଙ୍ଗୁ ଏକ ପଙ୍ଗୁ ମୁଖ୍ୟମନ୍ତ୍ରୀ କଥା କହିପାରୁନି ଚାଲିପାରୁନି ନିଷ୍ପତ୍ତି ନେଇପାରୁନି ତାର ନିଷ୍ପତ୍ତି କିଛି ସଚିବ ନେଉଛନ୍ତି ତେଣୁ ମୁଖ୍ୟମନ୍ତ୍ରୀ ଠାରୁ ମଧ୍ୟ ସିଏ ପାୱାରଫୁଲ ଆଜିକା ଦିନରେ ସରକାର ତାକୁ କରିଛି ତାଙ୍କ ସରକାର ତେଣୁ ମୁଖ୍ୟମନ୍ତ୍ରୀ ସେ ହେଇପାରିବନି ମୁଖ୍ୟମନ୍ତ୍ରୀ ହେଲେ ତାକୁ ଜନସାଧାରଣ ଜୋତାରେ ପିଟିପିଟିକିରି ମାରିଦେବେ ଆଗାମୀ ନିର୍ବାଚନ ପାଇଁ ମିଶନ ଶକ୍ତି ଯେଉଁ ମହିଳାମାନଙ୍କୁ ସ୍କୁଟି ଦେଉଛି ଯେହେତୁ ଆଗାମୀ ନିର୍ବାଚନ ପାଇଁ ଭୋଟର ମାନଙ୍କୁ କେମିତି ଆଗ୍ରହ ହେବେ ଭୋଟର କେମିତି ଦେବେ ସେଥିପାଇଁ କ'ଣ ଯୋଜନା କରିଛନ୍ତି 50% ମହିଳା ହେଉଛନ୍ତି 50% ଯଦି ଭୋଟର ହେଉଛି 50% ମହିଳା 50% ମହିଳାକୁ ଆମେ ଆଶା କରୁଛୁ ଧର ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 13 ଲକ୍ଷ 14 ଲକ୍ଷ ଭୋଟର 14 ଲକ୍ଷ ଭୋଟର କ'ଣ 7 ଲକ୍ଷ ସ୍କୁଟି ଦେଇଦେବେ ଯେ ତେଣୁ ସ୍କୁଟି ଦେଲେ ସେ ତାଙ୍କର ଚାମଚିଆମାନଙ୍କୁ ସ୍କୁଟି ଦେଉଛନ୍ତି କିନ୍ତୁ ମହିଳା ମଣ୍ଡଳର ଅନେକ ମହିଳା ଆମ ସାଙ୍ଗରେ ଅଛନ୍ତି ନବୀନ ପଟ୍ଟନାୟକକୁ ବିରୋଧ କରୁଛନ୍ତି ଆମେ ଏତେ ଭୋଟ କେମିତି ପାଉଛୁ ଆମେ ଏଠି ଗତ ପଞ୍ଚାୟତ ନିର୍ବାଚନରେ ଆମେ ହାରିଛୁ ସବୁଆଡ଼େ କିନ୍ତୁ ଭୋଟ ବ୍ୟବଧାନ କେତେ ଆମେ ପଇସାରେ ହାରିଗଲୁ ଆମେ ପଇସା ଦେଇପାରୁନୁ ଆମେ ହାରିଗଲୁ କିନ୍ତୁ ଭୋଟର ବ୍ୟବଧାନ କେତେ ଭୋଟର ବ୍ୟବଧାନ କେତେ ତେଣୁ ଭୋଟର ବ୍ୟବଧାନ ବହୁତ କମ୍ ଅଛି ଆଉ ମହିଳା ମଣ୍ଡଳ ବାଲା ବିଜେପି ସାଙ୍ଗରେ ଅଛନ୍ତି କନସିୟସ୍ ମହିଳା ଯେଉଁମାନେ କନସିୟସ୍ ମହିଳା ଯେଉଁମାନେ ପାଠଶାଠ ପଢ଼ିଛନ୍ତି ଯେଉଁମାନେ ଦେଶ ବିଦେଶରେ କଥା ଜାଣିଛନ୍ତି ଯେଉଁମାନେ ଜିଲ୍ଲାର କଥା ଯେଉଁମାନେ ଦେଶ ରାଜ୍ୟର କଥା ବୁଝିଛନ୍ତି ଜାଣିଛନ୍ତି ସରକାର କଥା ବୁଝିଛନ୍ତି ସେମାନେ ବିଜେପି ଭୋଟ ଦେବେ ମୂର୍ଖମାନେ ବିଜେଡ଼ିକୁ ଭୋଟ ଦେଉଛନ୍ତି ସାଧାରଣତଃ ଆମେ ଯାହା ହେଉଛି ମୂର୍ଖମାନେ ଭୋଟ ବିଜେଡ଼ିକୁ ଭୋଟ ଦେଉଛନ୍ତି ନା ସାଧାରଣ କନସିୟସ୍ ଲୋକ ଦେଖ ଗୋଟେ ଇଞ୍ଜିନିୟରିଂ କଲେଜରେ ଇନକ୍ୱାରି କର ସେ ସମସ୍ତେ କଲେଜରେ ଇନକ୍ୱାରି କର 90% ହେଉଛି ବିଜେପି ଲୋକ ପିଲା କାହିଁକି ଆପଣ ଯେତେବେଳେ 3-3 ଦଳ ରହିଛି ଆପଣ କାହିଁକି ବିଜେପି ଭଲ ପାଇଲେ ଏଥିରେ କ'ଣ ଅତିଷ୍ଠ ରହିଲା ବିଜେପିରେ କ'ଣ ଅଛି ଆପଣ ଆମେ ଆଜନ୍ମ ବିଜେପି ଛୁଆବେଳୁ ବିଜେପି ଯେଉଁ ବିଜେପି ଆଦର୍ଶରେ ଅନୁପ୍ରାଣିତ ହୋଇଛୁ ବିଜେପିର ଯେଉଁ ଆଇଡ଼ିଲ ଅଛି ତାକୁ ପଢ଼ିଛୁ ବୁଝିଛୁ ଦେଶ କଥା ଚିନ୍ତା କରୁଛୁ କେବଳ ଗୋଟିଏ ଦଳ ଇହେ ଦେଶ କଥା ଚିନ୍ତା କରେ ଆଉ କେଉଁ ଦଳ ସେମିତି କରନ୍ତି ନାହିଁ ଆମେ ବିଜେପିକୁ ଭଲ ପାଇଛୁ ବିଜେପିରେ ଅଛୁ ବିଜେପିରେ ରହିବୁ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି ଏହା ଅଧିକ ଘୂର୍ଣ୍ଣିଭୂତ ହୋଇ ଅବପାତର ରୂପ ନେଇପାରେ ସେହିପରି 3 ତାରିଖ ସୁଦ୍ଧା ଏହା ଉତ୍ତର ଓଡ଼ିଶା ପାଖ ଦେଇ ଅତିକ୍ରମ କରିବ ରବିବାରଠାରୁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ଆସନ୍ତା 31 ରୁ 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର କନ୍ଧମାଳ ବୌଦ୍ଧ ସୋନପୁର ସମ୍ବଲପୁର ଅନୁଗୁଳ ଏବଂ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେହିପରି ଅଗଷ୍ଟ 1 ଏବଂ 2 ତାରିଖରେ କ
କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ବର୍ଷା ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ବୋଲି ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି। ନବରତ୍ନ ସୋସିଆଲ ୱାର୍କ ତ? ଆଜ୍ଞା। ଏନ୍ଜିଓ? ଆଜ୍ଞା। ଯେହେତୁ ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲି? ହଁ, ମୋର ଏନ୍ଜିଓ ଡାଇରେକ୍ଟ ଫରେନର ସାଙ୍ଗରେ କଣ୍ଟାକ୍ଟ, ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି ହେଲା ଏଇ ସୋସିଆଲ ୱାର୍କ କରିବା ପାଇଁ ହେଲା। ଆଚ୍ଛା, ତୁମର ଦିନ ଭିତରେ ସେତେ ମୁଁ କହିଲା ତୁମେ ବୁଝି ସୁଝି ଆସିଥାନ୍ତ ନା, ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ। ସାର୍ ଏତିକି ରିକ୍ୱେଷ୍ଟ କରୁଛି ଆପଣ, ତାଙ୍କ ଏମିତି କିଛି କରନ୍ତିନି। ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ଭାବିଯାଇଛନ୍ତି। ସେ ବହୁତ ଭଲ ପିଲା। ନାଇଁ ବହୁତ ଭଲ ମୁଁ ଜାଣିଲି ସବୁ। ନାଇଁ ନାଇଁ ମୁଁ ଏମିତି କଲେ ତୁମେ ମୋ ପାଇଁ ଗୋଟେ ଦିନ ରହିବ କି? ଅଛି ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି। ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିକୋଲ ମହାବିନ। ତମେ କହୁନ, ତୁମେ ଯଦି ମୋ ପାଖକୁ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ, ମାନେ ଘର ଭଡ଼ା ଏଠି, ମୋର ବି ଘର ଭଡ଼ା ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି ହେଲା। ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲି, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ ଟିକେ ଆଗକୁ ଆସିଲେ ଡାହାଣ କର ଘରଟା ଗୋଟିକିଆ ବିଲ୍ଡିଂ, ମୁଁ ବି ନେଇକି ଏଠି ଦଉଛି, ମାସକୁ 4,000 ଭଡ଼ା ଦଉଛି। ମନ କରିଥିଲୁ ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ ହେଇଗଲା ବୋଲି ପଳେଇ ଆଇଲି। ନାଇଁ ନାଇଁ ତୁମେ ଏଠିକି ଆସିପାରିବ ତ? ମୋ ପାଇଁ କୋଉ ପିଲା ପ୍ରୋବ୍ଲେମ ରେ ପଡିବ ସେଟା ମୁଁ ସହିପାରିବିନି କେବେ। ବହୁତ ଭଲ ପିଲା, ଭଲ ବହୁତ ଭଲ ପିଲା, ଏଟା ପୁରା ନନସେନ୍ସ ପିଲା। ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି ବୁଝିପାରିଲେ, କଞ୍ଚିଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ତାଠି ଉଦ୍ଘାଟନ କରିକି ଆସିବି ହେଲା। ହଁ, ଆଉ ସେଇ ବାଟେ ପହଞ୍ଚିବି ନହେଲେ, ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି, ସେ ଚଣ୍ଡିକୋଲ ଆସିବି ହେଲା। ମୁଁ କାଇଁ ତାଙ୍କ ଅଫିସ ଯିବି? ସେ ପିଲା ଟିକେ କହିଲା ତ ମତେ। ଆଚ୍ଛା ହଉ ଠିକ ଅଛି, ରହୁଛି ହେଲା। ବାର୍ରେ ରହିବେନି ବାଉନ୍ସି, ଆଇନ ମୁତାବକ ଏହି ସୁରକ୍ଷା କର୍ମୀ ବାର୍ରେ ନିଜ ଦାୟିତ୍ୱ ସମ୍ପାଦନ କରିବେ। ଆବଶ୍ୟକ ହେଲେ ସେମାନେ ସେ ବାର୍କୁ କଲ୍ କରି ପୋଲିସକୁ ଡାକିପାରିବେ। କୌଣସି ମତେ ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁର୍ଣ୍ଣ ହେବା ପରି କୌଣସି କାର୍ଯ୍ୟ କରିବେ ନାହିଁ। ଏନେଇ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଚିଠି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି। ଅଙ୍ଗନବାଡ଼ି ଆସି ଚାଲିଗଲା ନିରୀହ ଜୀବନ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହୁଲଡିହା ଥାନା ଖେଡ଼ିଆପଶି ଗାଁରେ 2 ଜଣ କୁନି ଶିଶୁ ଆଜି ସକାଳୁ ଘରୁ ବାହାରି ଅଙ୍ଗନବାଡ଼ି କେନ୍ଦ୍ର ଆସିଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ଯୋଗ ଦେଇଥିବା ବେଳେ
मंडल उन्नयन अधिकारी मंदिता खटुआ पूर्व बैठकर बरणी पाठ करने बैठक संपर्क में सूचना देते अध्यक्ष अनुमति में विभिन्न विषय वस्तु आलोचना कर प्रधानमंत्री आवास योजना उपरे गुरुत्वारोप कर यह योजन हिताधिकारी मिलता गृह को तुरंत निर्माण करने को निम्ते जो समस्या अच्छी से संपर्क में 20 दिन भितर विडीओ कार्यालय जनवा विधायक परामर्श देते ये अनेक योजनार त्रुटि विच्युति योजना कार्यकारी होगापर जनापड़ से त्रुटि विच्युति को सुधार होमर मुख्य कम एवं से दिग्विजय पदक्षेप निम तो पोखरी खोला हे ना रास्ता घाट इत्यादि हो पार तेणु मनरेगा कम निश्चित भाव में पेमेंट दृष्टि एक निश्चय से किसी बाधकता जहाँ से दिग्गे त्वरित पदक्षेप नापी मुझे परामर्श रखी आम चेयरमैन और बीडीओ कौन आज आलोचना है आप बैठक मैडम कहे विभिन्न पंचायत पानी चिकित्सालय जो खोल जाए बर्तमान अव्यवस्था पड़ सब पानी चिकित्सा तो गोर मैंने व्यवस्था तो अषाढ़ मस समय गोरुआ रोग आक्रमण दौरान कहीं कहीं ना डॉक्टर कहे जो पशु चिकित्सा बर्तमान पानी समस्या आसला जो पा अषाढ़ मस पशु मैंने जो अवस्था रोग आक्रांत होता कौन आप कर केन्द्रापड़ा जिला प्रतिनिधि मनमत राउत को रिपोर्ट आम टीवी। जाजपुर जिला धर्मशाला ब्लॉक अंतर्गत अरावल ग्राम पंचायत विशिष्ट संग्रामी समाजसेवी नेशनल ह्यूमन राइट्स अध्यक्ष एवं कृषक भाई नेता सारा ओडिशार सहित जाजपुर जिले में सुपरिचित अधीर कुमार जेना गतकाली बीजेपी रु इस्तफा दे निज बासभवन लक्ष्मी नारायण मंदिर प्रांगण में एक प्रेस बृति प्रदान करी क्राइम करपसन नेशनल प्रेसीडेट रही बीजेपी मुझे आक्ट मेम्बर थी ये अंचल नेतृत्व नौली विभिन्न प्रसंग मुझे इस्तफा देली जो मनोमुखी कार्यक्रम जिला सभापति एवं राज्य सभापति एवं जो आपणकर धर्मेन्द्र प्रधान नेतृत्व में आज बीजेपी आज डुबाक पड़ू कारण से लोक मान भावावेग को सम्मान देना मनोमुखी केतेक मुष्टिमेय लोक केतेक दलाल जो मैंने खड़ी चोरी करोसी कंट्राक्टरी चोरी कम कर कोटि कोटि टंका आत्मसात कर जो मैंने पहाड़ को लुट कर चांदा आणुंट धर्मशाला को क्षतवेक्षत करतृमंडल की से दायित्व दे जो मैंने प्रकृत वास्तववादी जो मैंने विभिन्न इश्यू को नहीं स्वच्छतार सहित सालिस विहीन संग्राम करूँ से अणदेखा कर आगामी दिन पदक्षेप मु कृषक मान प्रसंग को मुख्यतः बेस गुरुत्व दिए कारण समाज में कृषक हो
दुस्त एवं अवहेलित से ही वर्ग लोक भाग हूँ 80% 80% से जितेबले आज विभिन्न असुविधार सम्मुखीन होती ना सरकार ना राज्य प्रशासन कि ये अंचल जो माने प्रतिनिधि रही जो माने प्रतिपत्तिशाली बीजेडी सरपंच हूँ जिला परिषद हूँ चेयरमैन हूँ से हज्ञान करुँचान प्रति 1% से प्रति सम्मान ना जो से आज विभिन्न असुविधार सम्मुखीन होती थाना ठार आरंभ कर विभिन्न ऑफिस आप देखिथे आज बीजेडी पार्टी ऑफिस गरीब लोक न्याय पा ना सर्वसाधारण लोक ब्लॉक को गले से चावल को हड़प कर आगामी दिन में विभिन्न प्रसंग रही अंचल आपणकर श्री जेना कहते एमती किसी दलय कंदल देखा मिली बीजेपी एवं ओडिशा बीजेपी काहा बापा पैतृक संपत्ति नुहे मनमुखी शासन चल मनमोहन सामल मते कहले तुम्हें आक्टिव मेंबर पदरु इस्तफा दियो मु तुमको दल रे भलो पदवी रे रखिदेवी ओडिशा बीजेपी बड़ बड़ मुष्टिमेय राजनेता मनमुखी कार्यकलाप देखि मु ओडिशा बीजेपी रे इस्तफा देवि आगु को केउ दल रे शामिल हेबि ताहा कृषक एवं खटिखिया मजुरिया जहाँ कहे मुही दल में सामिल होली श्री जेना प्रेस मीट रे कहते समर्थकों गहन में भावविहल हो जिलार सभापति को इस्तफा पत्र प्रदान करजपुर रतिकांत जेना रिपोर्ट आम टीवी 31,000 लाच नवा बेले विजिलेंस हाथ में धरा पड़े बलांगीर डीपीसी अफिसर जेंडर कोऑर्डिनेटर पुष्पांगिनी जोशी पदांशिकों बिल आडजस्ट लाच ने पुष्पांगिनी को विभिन्न ठिकणा चढ़ाऊ जारी ब्यूरो रिपोर्ट आम टीवी सतरे सबुबले सरकार दृष्टि आढ़ुआल रही कंधमाल जिला जहार ज्वलंत उदाहरण देखा मिली रायका शिशु मंदिर और कन्वेंट स्कूल सामने भल कि देखु दर्शक बंधु ए दृश्य को जो रास्ता दे कोमलमती शिशु मैंने प्रत्येक दिन विद्यालय को पाठ पढ़ापी आसती एवं से रास्ता पलटि मरण जोद्धा सरकार रक्षण बेक्षण अभाव रास्ता मझे सृष्टि कृत्रिम पोखरी घटनार प्रकाश कंधमाल जिला रायका ब्लक अंतर्गत शिशु मंदिर और कन्वेंट स्कूल सामने रास्तार विराट बड़ पोखरी हो वर्षा पा रही जा स्कूल छात्र छात्री पिला जावासवर समस्या भोगवाक पड़ू ए रास्ता दे दिनक शह शह लोक जातायात करते आदिवासी अधूषित अंचल प्रशासन दृष्टि पड़ना जनसाधारण जनता और स्कूल छात्र छात्री मानक रास्तार जातायात नहीं नम्मुखीन हो देखा मिली गाड़ी मटर गमनागमन कथा न कह भल दुखर विषय यह जे दीर्घ दिन रास्ता खराब थिले प्रशासन किंबा नेता मंत्री दृष्टि पड़ना आगामी दिन में प्रशासन ए दिगरे दृष्टि नदे आंदोलन हो बुद्धिजीवी महल शुणा को मिली कंधमाल जिला प्रतिनिधि चंद्रकांत नायकों रिपोर्ट आम टीवी एमती भी माँ अच्छा ए सभ्य समाज रे सामान्य पैसा पाई शेष पर हाथ में बिकिदेले निज जन्मित शिशु पुत्र को बलांगीर जिले में यह घटना देखा मिली 2,50,000 टका नहीं कर तार मैंने साक्षी पत्र लेखापढ़ा कर लोग कहीं चिर चलना मोर मनुष्य नहीं कि कम नहीं गली मोर भोग किन चलते दबा के मैं लोग लाख उधर लगी चुके मत किन चलते दबा के चलो तो दियो लोग आमे ते लोग लाख उधर लगी चुके दियो पैसा तब क्या बारह पैसा मैंने कहा वो आम आम इच्छा है ना हमें दे मु आम के इधर के पैसा दियो मैं बोले सिखा भोल से रोहला बोले है ना आमे दे चुन देखी ना भोल गर्भवती महिला पेटरे शिशु थिया बेले होइथिला डी शिशु जन्म होगा पूर्व 2,50,000 टंका रे
निज जन्मित पुओ को पर हाथ को टेकी माँ। सूचना अनुजाई गत पांच दिन तले टीटिलागड़ स्थित 12 नंबर वार्ड निवासी संतोष पटेल और तांको स्त्री पुष्पा पूर्वर तीनोटी संतान थिबा और धार करज बुड़ रहा ग्रुप ऋण अर्थ परिशोध करने अन्य हाथ को टेकी माँ। एभली घटना नजर को आसी बेले एबे एने विभिन्न महल रे असंतोष प्रकाश पाई। तीनोटी संतान को पालिबा पाई असमर्थ थिबा जबु उभे स्वामी और स्त्री टीटिलागड़ डाक्तरखाना रे अस्त्रोपचार करिया परे जन्मित शिशु पुत्र को नगद 250,000 टंका नै जन्म हेबा 4 दिन परे देथिले। शिशु पुत्र को उक्त माँ निज इच्छा रे से अन्य लोक को देछि बोली प्रकाश करबा सह किए नेला वर्तमान केउटी अछि से नै से किछि न जानिबा प्रकाश करछथि। रायपुरु परिवा व्यवसाय पाई टीटिलागड़ हाटपदा बाजार को आसीथिबा जने युवक ए बिक्री रे मध्यस्थी साजिथिबा जणा पड़िछि। स्थानीय आशाकर्मी शिशुर जननी सुरक्षा कार्ड सह उक्त अजणा लोक शिशुपुत्र नेइथिबा कहिछथि। माँ क्षीर अमृत होता बेले से वंचित जन्मित शिशु मात्र 4 दिन परे अन्य हाथ में टेकी बेले उक्त शिशु केउठी अच्छी से नहीं प्रश्नवाची सृष्टि होती। निज आर्थिक स्थिति जो बाध्य बिक्री होता शिशु को ठाब करने विधिवध कार्यानुष्ठान ग्रहण करने को दावी होउछि। ब्यूरो रिपोर्ट आम टीवी। आज विश्व व्याघ्र दिवस। आज दिन में राज्य सरकार जंगल विभाग नहीं बड़ निष्पत्ति। राज्य में अक्टोबर रु आरंभ बाघ गणना। दुईट पर्यायर प्राय देढ़ मास धरी चलो गणना कार्य। ट्रांजाक्ट आनालीसीस् क्यमेरा ट्राप जरिया हेबो गणना। बाघ गणना नहीं वन विभाग वरिष्ठ अधिकारी सूचना। ब्यूरो रिपोर्ट आम टीवी। वर्तमान बड़ खबर। जगत सिंहपुर जिला अंचल बोमा माड़ ठिका कम को केन्द्र कर दुईट स्थान में बोमा माड़ हो घटनास्थल में बिरीडी पुलिस पहुंची तदंत आरंभ कर। सूचना योग्य जे जगत सिंहपुर जिला बिरीडी थाना दंडीर गाँव में बोमा माड़ घटी। शुक्रवार विलंबित राति में ठिका कम को केन्द्र कर बोमा माड़ होता जमापड़ी। स्वतंत्र प्रतिनिधि डॉक्टर ज्योतिश्री प्रशांत महापात्र रिपोर्ट आम टीवी। आज विश्व बाघ्र दिवस। यह अवसर में बालुका शिल्पी सुदर्शन पट्टनायक पूरी बेलाभूमि गढ़ी एक आकर्षण बालुका कला। प्राय 15 फुट लंबर एक कलरा पतरिया बाघर कलाकृति को अति निखुण भाव प्रदर्शित कर। आज बालुका कृति प्रदर्शनी विषय वस्तु रखिंट सेव यूज टू सेव द एनवायरमेंट। यह बालुका कृति प्रदर्शनी रे विशेषकर परिवेशर सुरक्षा उपरे गुरुत्व देछंती सुदर्शन पटनायक। ब्यूरो रिपोर्ट आम टीवी। आयंते परिचय दे आपन दुर्योधन साहू स्टेट एजुकेटिव मेंबर भाजपा। हाँ आज्ञा कह 2024 आगामी निर्वाचन में सरकार बदल करेंगे ना सिविल सरकार फेर आस सरकार बदल 100% सरकार बदल बीजेपी ओडिशा रे सरकार करिवो जो चोर टाउटर दलाल मान कर जो राज चलती तार समाप्त हम जनसाधारण जागरण है जनसाधारण बुझी सारे जनसाधारण मद मांस टंका को विरोध करुछंती गाँ गहली तेणु सरकार निश्चय बदल एथे स्थिर आपण मैंने रुहतु सरकार बदल मो पाखे जहाँ खबर अच्छी राज्य 50-60 स्टैंडिंग MLA से माने बीजेडी रे टिकेट पाऊना से माने विरोध करेंगे दल शीघ्र भांगी जीवर
ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଦଳ ଭାଙ୍ଗି ଯାଉଛି, ବିଜେଡି ଭାଙ୍ଗି ଯାଉଛି। ଏଠି ବିଜେପି ସରକାର ଆସିବ, ମନମୋହନ ସାମଲ ନେତୃତ୍ୱରେ ଏଠି ସରକାର ଆସିବ, ଏଠି ସରକାର ଆସିବ। ଆଜ୍ଞା କହିବେ କ'ଣ କାହିଁକି ରାଜ୍ୟ ସରକାର ଆପଣ ବଦଳ ଚାହୁଁଛନ୍ତି? ରାଜ୍ୟ ସରକାର ତ ସବୁ ଜିନିଷ କରୁଛନ୍ତି, ସେ ତାଙ୍କ କହିବା କଥା ଜନ୍ମ କର୍ତ୍ତୃ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଉଛନ୍ତି, ଆପଣ ସେ ବିଷୟରେ କାହିଁକି ବଦଳିବା ପାଇଁ ଚାହୁଁଛନ୍ତି? ଏତେ ଗୋଟେ ଲମ୍ବା ଇତିହାସ ଏହାକୁ କହିହେବନି, କିନ୍ତୁ ଆପଣ ଜାଣିଛନ୍ତି ଯେ ହିଟଲର କହିଥିଲେ ଯେ ଲୋକମାନଙ୍କୁ ଏତେ ମାଗଣା ଦିଅ ବଞ୍ଚିବା ପାଇଁ, ଏମିତି ଜିନିଷ କର ବଞ୍ଚିବା ପାଇଁ, ସେ ସରକାରକୁ ଯେ ଭଲ ସରକାର ବୋଲି ମାନିବେ, ଯେ ତାଙ୍କର ଖାଦ୍ୟପେୟଟେ କୌଣସି ପ୍ରକାର ହେବା ଦରକାର। ଆଜିକା ଦିନରେ ମୁଁ କହୁଛି, ଚ୍ୟାଲେଞ୍ଜ କରୁଛି, ଆପଣ ବଜାନ୍ତୁ, ମିଡ଼ିଆ ମାଧ୍ୟମରେ କରନ୍ତୁ, କୌଣସି ବିଜେଡ଼ି ନେତା ଏମଏଲଏକୁ ବାଦ ଦେଲେ ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ଦମ ଅଛି ଗୋଟେ କନେଷ୍ଟବଳ ବଦଳେଇ ପାରିବେ? ତାଙ୍କର ଦମ ଅଛି ଗୋଟେ ବ୍ଲକର ପିଅନ ବଦଳେଇ ପାରିବେ? ସେମାନେ ପାଦ ଚାଟୁଛନ୍ତି, କିଛି ପଇସା ଖାଉଛନ୍ତି, କଣ୍ଟାକ୍ଟ କରୁଛନ୍ତି, ଏଇଟା କ'ଣ ରାଜନୀତି? ଠିକ୍ ସେ ବିଜେଡ଼ିରେ ରାଜନୀତି କରିବା, ଯେଉଁମାନେ ବିଜେଡ଼ିରେ ରାଜନୀତି କରୁଛନ୍ତି ଠିକ୍ ତାଙ୍କୁ ସେମାନେ ଆତ୍ମହତ୍ୟା କରିବା ଦରକାର। ସରକାର ଗଭର୍ଣ୍ଣମେଣ୍ଟ ଅର୍ଥ ଡେମୋକ୍ରାସି ଅର୍ଥ ବାଇ ଦ ପିପୁଲ ଅଫ୍ ଦ ପିପୁଲ ଫର୍ ଦ ପିପୁଲ। କିନ୍ତୁ ଆଜିକା ଦିନରେ କ'ଣ ହେଇଛି ଓଡ଼ିଶାରେ? ବାଇ ଦ ଅଫିସର ଫର୍ ଦ ଅଫିସର ଅଫ୍ ଦ ଅଫିସର, ଅଫିସରମାନଙ୍କ ପାଇଁ, ଅଫିସରମାନଙ୍କ ଦ୍ୱାରା ଅଫିସରମାନଙ୍କର ସରକାର ଚାଲିଛି। ଏଠି IIC ଶାସନ କରୁଛି, ଏଠି ତହସିଲଦାର ଶାସନ କରୁଛି, ଏଠି କଲେକ୍ଟର ଶାସନ କରୁଛି। ଏ ନିର୍ଲଜ ଯେଉଁମାନେ ବିଜେଡ଼ିକୁ କହୁଛନ୍ତି ଆମେ ବିଜେଡ଼ି ବାଲା, ତୁଙ୍ଗ ନେତା, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ଏଟା ବ୍ଲକ ଚେୟାରମ୍ୟାନଙ୍କୁ ପଚାରୁଛି ପ୍ରଶ୍ନ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଗୋଟା ତୁମ ବ୍ଲକର ପିଅନଟା ଚେଞ୍ଜ କଲେ ଦମ ଅଛି? ମୁଁ DRDR ଯେଉଁମାନେ ଅଛନ୍ତି ଚେୟାରମ୍ୟାନ ଅଛନ୍ତି, ଗୋଟା କହିଲେ ଗୋଟା କ୍ଲର୍କକୁ ଟ୍ରାନ୍ସଫର କରିପାରିବେ? ଦମ ଅଛି? ତେଣୁ ଲଜ୍ଜା ଲାଗୁଛି, ଆମେ ଭଲରେ ଅଛୁ ଯେ ଏଇଭଳି ବାଜେ ସରକାରରେ ଆମେ ନାହୁଁ। ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ପାଇଁ ଲଢ଼ୁଛୁ, ଆମେ କାମ କରୁଛୁ। ବିଜେପି ସରକାର ଆସୁ କିମ୍ବା ନ ଆସୁ, ଆମେ ଆତ୍ମସନ୍ତୋଷ ଅଛି, ଆମ ଦଳରେ କାମ କରୁଛୁ, ଆମେ କାହାର ଚାକର ବାକର ନୁହଁ। କିନ୍ତୁ ଯେଉଁମାନେ ବିଜେଡ଼ିରେ କାମ କରୁଛନ୍ତି, ନବୀନ ପଟ୍ଟନାୟକ ଚାକର, ସେମାନେ ଚାକର। ବିଜୁ ଜନତା ଦଳ ତାର ମାଲିକ ହେଉଛି, ତାର ମାଲିକ ହେଉଛି ନବୀନ ପଟ୍ଟନାୟକ, ଏମାନେ ସବୁ ଚାକର ବାକର। କିଏ ଏମଏଲଟା ହେଇଗଲା, କ'ଣ ବଡ଼ ରାଜନୀତି ହେଇଗଲା? କ'ଣ ମନ୍ତ୍ରୀର କ୍ଷମତା ଅଛି? ମନ୍ତ୍ରୀ ବା ଯେତେବେଳେ ସଚିବ ଆସୁଛି, ଯେତେବେଳେ ସଚିବ ଆସୁଛି, ଆମେ ଥିଲୁ, ଆମେ ଅତୀତରେ ସରକାରରେ ଥିଲୁ, ଯେତେବେଳେ ମନ୍ତ୍ରୀ ଆସୁଥିଲେ ସଚିବମାନେ ତଦାରଖ କରୁଥିଲେ କେଉଁଠି ମାଇକ୍ଟା ଠିକ୍ ରହିବ, କେଉଁଠି ପେଣ୍ଡାଲ୍ଟା ଠିକ୍ ରହିବ, କେଉଁଠି ଅଡ଼ିଆନ୍ସ ବସିବେ, ଏକଥା ସଚିବଙ୍କର କାମ। କିନ୍ତୁ ଆଜି କ'ଣ ହେଉଛି? ନିର୍ଲଜ ବିଜେଡ଼ିର ନେତାମାନେ ଯେଉଁମାନେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଧିକ୍ ତାଙ୍କର ମନ୍ତ୍ରୀ ପଦକୁ, ଧିକ୍ ତାଙ୍କର ବିଜେଡ଼ି MLAକୁ, ସେମାନେ କ'ଣ କରୁଛନ୍ତି ନା, ସଚିବ ଗୋଟା ଯିଏ ସରକାର ଚାକର, ଯିଏ ଜନସାଧାରଣ ଚାକର, ସିଏ ଆସିବ କ'ଣ କରୁଛନ୍ତି ନା, ତାଙ୍କ ପାଇଁ ପେଣ୍ଡାଲ ବାନ୍ଧୁଛନ୍ତି, ତାଙ୍କ ପାଇଁ ଚେୟାର ପକାଉଛନ୍ତି, ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଧିକ୍ ଠିକ୍। ସେମିତିଆ ବିଧାୟକ ହେବା ଉଚିତ ନୁହଁ, ମନ୍ତ୍ରୀ ପଦ ଧିକ୍ ମନ୍ତ୍ରୀ ପଦ। ଯଦି ମୁଁ ଅଛି, ମୁଁ ସାଧାରଣ ଲୋକ, ମୋତେ ମୁଁ ସାଧାରଣ ଲୋକ, ବିଜେପିରେ କାମ କରୁଛି, ବିଜେପି ଏଇଥିପାଇଁ ବିଜେପି କାଟୁଛି, ବିଜେପି ହିନ୍ଦୁତ୍ୱ ପାଇଁ କାମ କରୁଛି, ମୁଁ ସେଥିପାଇଁ ବିଜେପିରେ କାମ କରୁଛି, ଅଲଗା କଥା। କିନ୍ତୁ ମୋତେ ଯଦି ଆଜି ମନ୍ତ୍ରୀ ଏଇ ଦଳର ମନ୍ତ୍ରୀ ପଦ ଅଫର୍ କରାଯାଏ, ମୁଁ ସାଧାରଣ ଲୋକ, ବାରମ୍ବାର କହୁଛି ମୁଁ ସାଧାରଣ କାର୍ଯ୍ୟକର୍ତ୍ତାଟି, ମୋତେ ଯଦି ମନ୍ତ୍ରୀ ପଦ ବିଜେଡ଼ିରେ ଅଫର୍ କରାଯାଏ, ମୁଁ ତାକୁ ତା ସେ ମନ୍ତ୍ରୀ ପଦ ଉପରେ ଏକ କରିଦେବି, ମନ୍ତ୍ରୀ ପଦ ନେବିନି, ଠିକ୍ ଠିକ୍। ସଚିବ ଆସିବ, ମୁଁ ତାର କାମ କରିବି, ଯିଏ ଜନସାଧାରଣ ଚାକର ସିଏ ଆସିବ, ମୁଁ ତା ପାଇଁ କାମ କରିବି, ମଞ୍ଚ ବାନ୍ଧିବି, ଦିକ୍ ସେ କାମ, ସେ ମନ୍ତ୍ରୀ ପଦ ଦିକ୍, ସେ MLA ରହିବା ପଦ ଦିକ୍। ଆପଣମାନେ ଅନୁଭବ କରିଥିଲେ ଏ ମନ୍ତ୍ରୀମାନେ କ'ଣ କରୁଛନ୍ତି? କହିବେ ଯେ 5 ସଚିବ ଯେଉଁ ହେଲିକପ୍ଟର ଉଡ଼ୁଛି, ଯେ ଯେଉଁଟା ପଡ଼ା ସଚିବ ହେଲିକପ୍ଟର ଯାଉଛି, ତାର ଖର୍ଚ୍ଚ ଧାରଣ କେମିତି ଯାଉଛି? ବର୍ତ୍ତମାନ ସେ ଆଗକୁ 24 କି ସେ ମୁଖ୍ୟମନ୍ତ୍ରୀ ହେବାକୁ ସୂଚନା ମିଳୁଛି କି? ନାଇଁ, ମୁଖ୍ୟମନ୍ତ୍ରୀ ତାକୁ ଜନସାଧାରଣ କରିବେ ନାହିଁ, ସେ କୌଣସି ଜାଗାରେ ୱାର୍ଡ ମେମ୍ବର ବି ଜିତିପାରିବ ନାହିଁ, କ୍ଷମତା ଅଛି ବୁଲୁଛି ତା। ଏବଂ ନବୀନ ପଟ୍ଟନାୟକ ପଙ୍ଗୁ, ଏକ ପଙ୍ଗୁ ମୁଖ୍ୟମନ୍ତ୍ରୀ, କଥା କହିପାରୁନି, ଚାଲିପାରୁନି, ନିଷ୍ପତ୍ତି ନେଇପାରୁନି, ତାର ନିଷ୍ପତ୍ତି କିଛି ସଚିବ ନେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଠାରୁ ମଧ୍ୟ ସିଏ ପାୱାରଫୁଲ, ଆଜିକା ଦିନରେ ସରକାର ତାକୁ କରିଛି, ତାଙ୍କ ସରକାର
तेणु मुख्यमंत्री से ही पारे मुख्यमंत्री हेले जनसाधारण जोतार पिटपिट कर मारे आगामी निर्वाचन पर मिशन शक्ति जो महिला मान स्कूटी दूसरे जेहतु आगामी निर्वाचन पर भोटर मानते आग्रह हे भोटर देवे से कौन योजना कर 50% महिला होती 50% जी भोटर हो 50% महिला 50% महिला को आम आशा करूर आम केन्द्रापड़ा जिले में 13 लक्ष 14 लक्ष भोटर 14 लक्ष भोटर कौन 7 लक्ष स्कूटी देदेवे सी तेणु स्कूटी देने सीता चमचा मान स्कूटी दौंती किंतु महिला मंडल अनेक महिला आम सांगे अच्छा नवीन पट्टनायक विरोध करें ये भोट के पाच आम इत पंचायत निर्वाचन में आम हारी सब आड़े कि भोट व्यवधान केमें पैसा हारीगल आम पैसा दे पार आम हारीगल कि भोट्र व्यवधान केोट्र व्यवधान केणु भोट्र व्यवधान बहुत कम अच्छी महिला मंडल वाला बीजेपी सांगे अच्छा कॉन्शियस महिला जो मैंने कॉन्शियस महिला जो मैंने पाठशाठ पढ़ी जो मैंने देश विदेश कथा जानी जो मैंने जिलार कथा जो मैंने देश राज्य कथा बुझी जानी सरकार कथा बुझी से मैंने बीजेपी भोट देते मूर्ख मैंने बीजेडी भोट दौरान साधारण आम जहाँ हूँ मूर्ख मैंने बीजेडी भोट दौरान साधारण कॉन्शियस लोक देख गोटे इंजीनियरिंग कॉलेज इनक्वारी कर सी समस्त कॉलेज इनक्वारी कर 90% हूँ बीजेपी लोक पिला कहीं आपन तीन तीन टा दल रही कहीं बीजेपी भल पाइले कौन अतृष्ट रहा बीजेपी कौन अच्छी आज बीजेपी छुआ बेलू बीजेपी जो बीजेपी आदर्श अनुप्राणित बीजेपी जो आईडल अच्छी पढ़ीचु बुझीचु देश कथा चिंता करवल गोटे दल ये देश कथा चिंता कै बंगोपसागर सृष्टि लघुचाप घूर्णी बलय प्रभाव में आज उत्तर ओडिशा पार्श्वर्ती दक्षिण बंगीय पश्चिमबंग उपत्यका अंचल एक लघुचाप क्षेत्र सृष्टि यार प्रभाव में आसना 24 घंटा उत्तर एवं आभ्यंतरीण जिले में प्रबल वर्षा नहीं अनुमान करूर्णीभूत हो अवपात रूप नहीं पारे से 3 तारिख सुधा यह उत्तर ओडिशा पाखद अतिक्रम कर रविवार ठारु उपकूल एवं पश्चिम ओडिशा रे वर्षा बढ़ आसता 31 रु 1 तारिख पर्यंत बलांगीर कंधमाल बौद्ध सोनपुर संबलपुर अनुगुल एवं ढेंकानाल ऑरेंज वार्निंग जारी करिछि आंचलिक पानीपाग केन्द्र सेहिपरि अगस्त 1 एवं 2 तारिख में कलाहांडी नुआपड़ा बलांगीर कंधमाल बौद्ध सोनपुर बरगढ़ संबलपुर देवगढ़ एवं झारसुगुड़ा रे प्रबल वर्षा नहीं ऑरेंज वार्निंग जारी करा जाएगी वर्षा चाष कार्य को त्वरान्वित करिबो बोली आशंका करा जाएगी ब्यूरो रिपोर्ट आम टीवी आपण देखुचंती आम टीवी नवरत्न सोशल वर्क तो आज्ञा एनजीओ आज्ञा जब भी मीटिंग फिटिंग भलो मंद जाहला मु जान पहुंचे बुझि बोली आज्ञा हां मोर एनजीओ डायरेक्ट फॉरेनर सने कांटेक्ट हमर लके लके टा आछी हला आज्ञा ए सोशल वर्क करिया छ हैला अच्छा तुमरा दिन भितरे से तुम कहला तुमे बुझी सुझी आस्तन ना हो त टेक्निकली पढेओ जे वर्तन सर एस्ते रिक्वेस्ट करके आप मन एंती किसी करन देने के करियो मु अपन टिके टिके हेल्प करन दे सर हेल्प करियो गो मु हेल्प कर कोन लाभ को भाई को हाँ मारे सांगे महाविनायक पाखे अच्छी चंडीकल महाविनायक मो पाक गोटे दिन आसपार मुझे रही महाविनायक मैंने घर भड़ा मोर भी घर भड़ा कहीं ना मुझे रोचे
ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲି ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ ଟିକେ ଆଗକୁ ଆସିଲେ ଡାହାଣ କର ଘରଟା ଗୋଟିକିଆ ବିଲ୍ଡିଂ ମୁଁ ବି ନେଇକି ଏଠି ଦଉଛି ମାସକୁ 4,000 ଭଡ଼ା ଦଉଛି ମୋ ପାଇଁ କୋକିଲା ପ୍ରୋବ୍ଲେମ ରେ ପଡିବ ସେଟା ମୁଁ ସହି ପାରିବିନି କେବେ ବହୁତ ଭଲ ପିଲା ଏଟା ପୁରା ନନସେନ୍ସ ପିଲା ଯଦି ସେ କଲୋନୀ ଭିତରକୁ ଯିବାଣି ସେ ବାହାରେ କୋଉଠି ନେଲାଣି ଲଜ୍ ହୋଟେଲ କେତେ କୋଉଠି ପଡିଛି ହଉ ଠିକ ଅଛି ଠିକ ଅଛି ମୁଁ ଯାଉଛି ବର୍ତ୍ତମାନ ଟିକେ ଚଣ୍ଡିଖୋଲ ମୋର ବି କାମ ଅଛି ମୁଁ ବାହାରିଲି ଏବେ ସାଙ୍ଗେ ସାଙ୍ଗେ ବାହାରିଲି ମୋର ଆମର ଅଛି ଗୋଟା ମିଟିଂ ଅଛି ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି ବୁଝିପାରିଲି ପଞ୍ଚିଗଡ଼ିଆ ବୋଲି ଗୋଟେ ଜାଗା ଅଛି ସେଠି ଗଛ ଲଗା ହବ ମୁଁ ସେଠି ଯିବି ତାଠି ଉଦ୍ଘାଟନ କରିକି ଆସିବି ହେଲା ଆଉ ସେଇ ବାଟେ ପହଞ୍ଚିବି ନହେଲେ ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି ସେ ଚଣ୍ଡିଖୋଲ ଆସିବି ହେଲା ମୁଁ କାଇଁ ତାଙ୍କ ଅଫିସ ଯିବି ସେ ପିଲା ଟିକେ କହିଲା ତ ମତେ ଆଚ୍ଛା ହଉ ଠିକ ଅଛି ରହୁଛି ହେଲା ବାର୍ରେ ରହିବେନି ବାଉନ୍ସର ଆଇନ ମୁତାବକ ଏହି ସୁରକ୍ଷା କର୍ମୀ ବାର୍ରେ ନିଜ ଦାୟିତ୍ୱ ସମ୍ପାଦନ କରିବେ ଆବଶ୍ୟକ ହେଲେ ସେମାନେ ସେ ବାର୍କୁ କଲ୍ କରି ପୋଲିସକୁ ଡାକିପାରିବେ କୌଣସି ମତେ ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବା ପରି କୌଣସି କାର୍ଯ୍ୟ କରିବେ ନାହିଁ ଏନେଇ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଚିଠି କରାଯାଇଛି ବ୍ୟୁରୋ ରିପୋର୍ଟ ଆମ୍ ଟିଭି ଆପଣ ଦେଖୁଛନ୍ତି ଆମ୍ ଟିଭି ଅଙ୍ଗନବାଡ଼ି ଆସି ଚାଲିଗଲା ନିରୀହ ଜୀବନ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହୁଲଡିଆ ଥାନା ଖେଡ଼ିଆପଶି ଗାଁରେ 2 ଜଣ କୁନି ଶିଶୁ ଆଜି ସକାଳୁ ଘରୁ ବାହାରି ଅଙ୍ଗନବାଡ଼ି କେନ୍ଦ୍ର ଆସିଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି ବ୍ୟୁରୋ ରିପୋର୍ଟ ଆମ୍ ଟିଭି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ମନ୍ଦିତା ଖଟୁଆ ପୂର୍ବ ବୈଠକର ବିବରଣୀ ପାଠ କରିବା ସହ ବୈଠକ ସମ୍ପର୍କରେ ସୂଚନା ଦେଇଥିଲେ ଅଧ୍ୟକ୍ଷଙ୍କ ଅନୁମତିରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଗୁରୁତ୍ୱାରୋପ କରାଯାଇ ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳିଥିବା ଗୃହକୁ ତୁରନ୍ତ ନିର୍ମାଣ କରିବାକୁ ଏବଂ ଏଥିନିମନ୍ତେ ଯେଉଁ ସମସ୍ୟା ଅଛି ସେ ସମ୍ପର୍କରେ 20 ଦିନ ଭିତରେ ବିଡିଓଙ୍କ କାର୍ଯ୍ୟାଳୟରେ ଜଣାଇବାକୁ ବିଧାୟକ ପରାମର୍ଶ ଦେଇଥିଲେ ଯେ ଅନେକ ଯୋଜନାର ତ୍ରୁଟି ବିଚ୍ୟୁତି ଯୋଜନା କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ୁଛି ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ହେଉଛି ଆମର ମୁଖ୍ୟ କାମ ଏବଂ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି କାମ ତ ପୋଖରୀ ଖୋଳା ହେବ ନାହିଁ ରାସ୍ତାଘାଟ ଇତ୍ୟାଦିରେ ହେଇପାରିବ ତେଣୁ ମନରେଗା କାମରେ ନିଶ୍ଚିତ ଭାବରେ ପେମେଣ୍ଟ ଦୃଷ୍ଟିରୁ ଏକ ନିଶ୍ଚୟ ସେଥିରେ କିଛି ବାଧକତା ସୃଷ୍ଟି ଯାହା ଯାହା ହେଇନି ସେ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମୁଁ ପରାମର୍ଶ ରଖିଛି ଆମ ଚେୟାରମ୍ୟାନ୍ ଏବଂ ବିଡିଓଙ୍କ ପାଖରେ କ'ଣ ଆଜି ଆଲୋଚନା ହେଲା ଆପଣଙ୍କର ଏଇ ବୈଠକରେ ମ
ମ୍ୟାଡ଼ାମ କହିବେ ବିଭିନ୍ନ ପଞ୍ଚାୟତ ପାଣି ଚିକିତ୍ସାଳୟ ଯେଉଁ ଖୋଲା ଯାଇଛି ବର୍ତ୍ତମାନ ଅବବ୍ୟବସ୍ଥାରେ ପଡ଼ିଛି ସବୁ ପାଣି ଚିକିତ୍ସା ତେଣୁ ଗୋରୁମାନେ ଏ ବର୍ଷ ତ ଅଷାଢ଼ ମାସ ସମୟ ଗୋରୁ ରୋଗରେ ଆକ୍ରମଣ ହେଉଛନ୍ତି କାହିଁକି ନାହାନ୍ତି ଡକ୍ଟର ଆଜ୍ଞା କହିବେ ଯେ ପଶୁ ଚିକିତ୍ସା ବର୍ତ୍ତମାନ ପାଣି ସମସ୍ୟା ଆସିଲାଣି ଯେ ପାଣି ଅଷାଢ଼ ମାସରେ ପଶୁମାନେ ଯେଉଁ ଅବସ୍ଥା ରୋଗରେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ କ'ଣ ଆପଣଙ୍କୁ ଆଜି କରିଛି କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି।